କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ହକି ଅବସରରେ ହକି ପ୍ରମୋଟ କରିବା ପାଇଁ ଏଠି ମଧ୍ୟ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରାଯାଉଛି ଏବଂ କାଲି ଯେଉଁ ତା ପାଇଁ ମଧ୍ୟ ଆମର ସେହି ପଡ଼ିଆରେ ସେହି ପଡ଼ିଆରେ ବ୍ୟବସ୍ଥା କରାଯାଇଛି ତେଣୁ ଆମେମାନେ ସମସ୍ତେ ଆପଣମାନଙ୍କ ସମର୍ଥନ ସହଯୋଗରେ ଆମେ କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ସୁଫଳ ସହିତ କିଭଳି କାର୍ଯ୍ୟକ୍ରମଟି ସମାପନ ହେବ ସେ ଉପରେ ଦୃଷ୍ଟି ରଖିବା ଏବଂ ଓଡ଼ିଆ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଆଜି ଦ୍ୱିତୀୟ ଥର ପାଇଁ ବିଶ୍ୱ ହକି କପ୍ କରି ସେ ଆମ ଓଡ଼ିଆମାନଙ୍କ ପାଇଁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆମର ଯେଉଁ ଇନାଗୁରେସନ ସେସନ୍ ଅଛି ତାକୁ ଆମେ ପ୍ଲାନ୍ କରିଛୁ ଯେ ଏଣ୍ଟାୟାର୍ ସିଟିରେ କରାଯାଉଛି ତା ଛଡ଼ା ଆମେ ଗୋଟେ ଜାଗାରେ ଆମେ ସମସ୍ତେ ଏକତ୍ରିତ ହୋଇକି ମଧ୍ୟ ଆମେ ବସିବାରେ କିଛି ବଡ଼ ଏଲ୍ ଇ ଡ଼ି ସ୍କ୍ରିନ୍ରେ ଏମିତି 6,000 ଲୋକ ବସିବା ଜିଲ୍ଲା ସାରା ମଧ୍ୟ ସବୁ ଜିନିଷ ସବୁ ଏଲ୍ ଇ ଡ଼ିର ବ୍ୟବସ୍ଥା କରାଯାଇଛି 11 ତାରିଖ 13 ତାରିଖ ସବୁ ପାଇଁ କରାହେବ ସବୁ ସ୍କୁଲ କଲେଜ ସମସ୍ତଙ୍କୁ ଆଗରୁ ସମସ୍ତେ ବିସ୍ତୃତ ଆରେଞ୍ଜମେଣ୍ଟ ଆମେ 13 ତାରିଖରୁ 17 ତାରିଖ ଆମର ଯେଉଁ ସିଲ୍କ ସିଟି ଫେଷ୍ଟିଭାଲ୍ ହେଉଛି ଏଇଟା ଆମର ହକି ୱାର୍ଲଡ କପ୍କୁ ଆମେ ସେଲିବ୍ରେଟ୍ କରିବା ସହିତ ମେଗା ଷ୍ଟାର୍ ଇଭେଣ୍ଟ ଆମେ ରଖିଛୁ ବହୁତ ଜଣ ଷ୍ଟାର୍ସ ଅଛନ୍ତି ଆପଣମାନେ ଜାଣିଥିବେ ଓଡ଼ିଶାରୁ ଓଡ଼ିଶା ବାହାରୁ ବଲିଉଡ଼ରୁ ବିଭିନ୍ନ ଜାଗାରୁ ତା ଛଡ଼ା ଆମର ଯେଉଁ ଫୋକ୍ ଡ୍ୟାନ୍ସ ଅଛି ଆମର କ୍ଲାସିକାଲ୍ ଡ୍ୟାନ୍ସ ଅଛି ତାକୁ ମଧ୍ୟ ରଖିବା ଆମେ ପେଜ୍ ୱାଇଜ୍ ସବୁ ପ୍ରୋଗ୍ରାମ୍ ଅଛି ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ ଆୟୋଜିତ ହେଉଛି ତାହା ଆମ ସମସ୍ତଙ୍କ ପାଇଁ ଗର୍ବ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ଆଣିଦେଇଛନ୍ତି ଏବଂ ତା ସହିତ ପୁରା ଓଡ଼ିଶା ବର୍ତ୍ତମାନ ଉତ୍ସବ ମୁଖର ଅଛି ଏହି ଖେଳକୁ ଆୟୋଜିତ କରିକି ତ ସେଥିପାଇଁ ବ୍ରହ୍ମପୁରରେ ମଧ୍ୟ ସେମିତି ଚାଲିଛି ସେହି ମାହୋଲ ଚାଲିଛି ଏବଂ 1 ତାରିଖଠୁ ଆରମ୍ଭ ହୋଇଥିବା ଏହି ଉତ୍ସବ ବର୍ତ୍ତମାନ ଆଜି ତାରିଖ ପର୍ଯ୍ୟନ୍ତ ପହଞ୍ଚିଛି କାଲି ବିଶ୍ୱ ହକି କପ୍ର ଇଏ ଚାଲିବ ଏଲ୍ ଇ ଡ଼ି ସେଲିବ୍ରେସନ୍ ଆମର ବ୍ରହ୍ମପୁର ITI ପଡ଼ିଆରେ ହେବ ତ ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ସମଗ୍ର ବ୍ରହ୍ମପୁରରେ ମଧ୍ୟ ଏଲ୍ ଇ ଡ଼ି ଜାଗା ଜାଗାରେ ଲାଗିବ ଯେଉଁଠି ଲୋକମାନେ ନିଜ ନିଜ ଜାଗାରେ ବସିକି ହକି ଉପଭୋଗ କରିପାରିବେ ତାପରେ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସିଲ୍କ ସିଟି ମହୋତ୍ସବ ଫେଷ୍ଟ ଚାଲିବ ଯାହାକି ଆପଣ କେବଳ ନୃତ୍ୟ ନାଚ କଳା ସଂସ୍କୃତିର ଏହି କାର୍ଯ୍ୟକ୍ରମ ହେବ ନାହିଁ ଏଥିରେ ମିଶନ ଶକ୍ତିଠୁ ଆରମ୍ଭ କରିକି ଫୁଡ଼ ଫେଷ୍ଟିଭାଲ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ରାଜ୍ୟରୁ କଳାକାରମାନେ ଆସିବେ ଭଲ ଭଲ ଷ୍ଟାର୍ ମାନେ ଆସିବେ ଯେଉଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦାୟିତ୍ୱ ଯେ ସର୍ବାଙ୍ଗୀନ ସୁନ୍ଦର ଭାବେ ସହରକୁ ଗଢ଼ି ତୋଳିବା ଏବଂ ଲୋକମାନଙ୍କର ଉପଭୋଗ କରିବାର ଯେଉଁ ସୁଯୋଗ ଏଣ୍ଟରଟେନମେଣ୍ଟ କରିବାର ସୁଯୋଗ ମଧ୍ୟ ଦେବା ସେ କଥା 2023 ମସିହାର ନୂତନ ବର୍ଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟି ଦେଇଛନ୍ତି ଏବଂ ସେହି ଭେଟି ଯୋଗୁଁ ଆମେମାନେ ସମସ୍ତେ ଏବେ ଲୋକମୁଖରେ ବି ନିଜେ ବି କହୁଛନ୍ତି ଯେ ବହୁତ ଲୋକଙ୍କର ସମାଗମ ହେବ ଯାହାକି ଆମମାନଙ୍କର ଉଦ୍ଦେଶ୍ୟ ଥିଲା।